ଜୟ ଜଗନ୍ନାଥ। ମୁଁ ମନୋରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବାୟୋ ଫାର୍ମିଂ ଭଦ୍ରକକୁ। ମୁଁ ଆଜି ଆପଣଙ୍କୁ ଶୀତ ଋତୁରେ କିପରି ବୋଇତାଳୁ ଚାଷ କରିବେ, ମୁଁ ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜଣାଉଛି। ପ୍ରଥମେ ଏଇଭଳି ଛୋଟ ଛୋଟ ଗୁଣ୍ଡ କରିକି ହଳ କରିନିଅନ୍ତୁ ବା ଚାଷ କରିନିଅନ୍ତୁ। ତାପରେ ଏଇଭଳି ସିଧା ସିଧା ଲମ୍ବା ଲମ୍ବା ପଟାଳି କରିକି ନାଳ କରିନିଅନ୍ତୁ, ଯେପରିକି ମୁଁ ଆପଣଙ୍କୁ ଦେଖାଉଛି ଟିଭି ସ୍କ୍ରିନ୍ରେ। ଏଇଭଳି କଲେ କ'ଣ ହେବ? ପାଣି ନିଷ୍କାସନ, ବର୍ଷା ହେଲେ ଆପଣଙ୍କର ବୋଇତାଳୁ ସାଧାରଣତଃ ମାନେ ଦୁର୍ବଳ କାଣ୍ଡ, ତେଣୁକରି ସେ ଅଧିକ ବର୍ଷା ହେଲେ ଆପଣଙ୍କର ସେଇଟା କାଣ୍ଡ ପଚିଯିବାର ସମ୍ଭାବନା ଥାଏ ବା ଚେର ପଚିଯିବାର ସମ୍ଭାବନା ଥାଏ। ତେଣୁକରି ପାଣି ନିଷ୍କାସନ ବାଟଟା ସମ୍ପୂର୍ଣ୍ଣ ଭଲ ଭାବରେ ରଖନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିବି। ଯଦି ଶୀତ ସିଜିନ୍ରେ ଯଦି ଆପଣ ଏଇ ବୋଇତାଳୁ ଚାଷ କରୁଛନ୍ତି, ନିଶ୍ଚିତ ଭାବରେ ବହୁତ ଅମଳ ପାଇବେ। ଦେଖନ୍ତୁ, ମୋର ଏଇଟା 15 ଦିନର ଜର୍ମିନେସନ୍ର 15 ଦିନର ଗଛକୁ ଦେଖୁଛନ୍ତି। ଦେଖନ୍ତୁ, ଗୋଟେ ବି ପୋକ ନାହିଁ। ଯେହେତୁ ଏ ସମ୍ପୂର୍ଣ୍ଣ ଅର୍ଗାନିକ୍ ଜୈବିକ ଉପାୟରେ ଆପଣ ଯଦି ଚାଷ କରିବେ, ନିଶ୍ଚିତ ଭାବରେ ଚାରିଗୁଣା ଅମଳ ଆପଣଙ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ମୁଁ ତିନୋଟି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଗଛକୁ ଗଛ 3ରୁ 4 ଫୁଟ ଆଉ ଧାଡ଼ିକି ଧାଡ଼ି 4ରୁ 5 ଫୁଟ ବ୍ୟବଧାନ ରଖିଲେ ଭଲ ଅମଳ ହୋଇଥାଏ ଆଉ ଗଛ ଭଲ ଭାବରେ ପ୍ରପର୍ଲି ମାଡ଼ିଥାଏ ଆଉ ଅଧିକ ଫୁଲ ଫଳର ସମ୍ଭାବନା ଥାଏ ନିଶ୍ଚିତ ଭାବରେ। ଏଇଟା ଦେଖନ୍ତୁ, ସମ୍ପୂର୍ଣ୍ଣ ଅର୍ଗାନିକ୍ ଭାବରେ ଦେଖନ୍ତୁ। ଏଇଟା ମୁଁ ଯେଉଁଟା ଦେଉଛି, ସେଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଜିଆ ଖତ ସାର। ଜିଆ ଖତ ସାରରେ ବିଭିନ୍ନ ପ୍ରକାର ପୋଷକ ଥାଏ, ଯେଉଁଟାକି ଆପଣଙ୍କର ଏନ୍ ପି କେ, ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସିୟମ୍ ବ୍ୟତୀତ ଆହୁରି 15ରୁ 16 ପ୍ରକାର ସୂକ୍ଷ୍ମ ଅଣୁସାର ଥାଏ, ସୂକ୍ଷ୍ମ ପୋଷକ। ଆଉ ସ୍ଥୂଳ ପୋଷକ ଏନ୍ ପି କେ ଥାଏ, ଯେଉଁଟାକି ଆମେ ରାସାୟନିକ ସାରରୁ ପାଇଥାନ୍ତି, ଯେଉଁଟାକି ୟୁରିଆ, ଡି ଏ ପି, ପଟାସରୁ ପାଇଥାନ୍ତି। ଏଥିରେ ବି ସେଇ ତିନୋଟି ସାର ବ୍ୟତୀତ 15ରୁ 16 ପ୍ରକାର ସୂକ୍ଷ୍ମ ପୋଷକ ବା ଅଣୁସାର ଆମକୁ ମିଳିଥାଏ। ଯଦି ଆମେ ଏଇଟାକୁ ଏଇ ସାର ବ୍ୟବହାର କରିବା, ନିଶ୍ଚିତ ଭାବରେ ଫୁଲ ଫଳ ସମ୍ପୂର୍ଣ୍ଣ ଭାବରେ ରହିବ। ଫୁଲ ଫଳର କୌଣସି ମାନେ ଟ୍ରିପ୍ ହେବ ନାହିଁ, ମାନେ ଝଡ଼ିବ ନାହିଁ ଆଉ ଫୁଲ ଫଳ ଭଲ ଭାବରେ ଗ୍ରୋ ହେବ ଆଉ ଫଳର ସୁସ୍ୱାଦୁ ନିଶ୍ଚିତ ଭାବରେ ହେଉଛି ତା'ର ଅନୁଭବ କରିପାରିବେ। ସେ ଯେଉଁ ଖତରୁ ଆପଣ ଯେଉଁ ମାନେ ବୋଇତାଳୁଠୁ ଆମେ ଅମଳ କରିବା, ନିଶ୍ଚିତ ଆମକୁ ରୁଚିକର ଆଉ ସ୍ୱାଦିଷ୍ଟ ହେଇଥିବ। ଏଇଟା ହେଉଛି ଆପଣଙ୍କର ଯେଉଁଟା ମୋର ହେଉଛି ଜିଆ ଖତ ୟୁନିଟ୍। ଏଥିରେ ଦେଖନ୍ତୁ, ଜିଆ ଖତ କିପରି କଲେକ୍ଟ କଲି, ନେଇକି ମୁଁ ଗଛରେ ପକାଇଲି। ଜିଆ ଖତରେ ହେଉଛି ନିଶ୍ଚିତ ଭାବରେ ଆପଣଙ୍କୁ ଲାଭ ମିଳିବ। ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ ଜିଆ ଖତ ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବିବରଣୀ ଦେବି। ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଖତ। ଏ ଖତକୁ ଆପଣ ସବୁ ପ୍ରକାର ଗଛରେ ଦେଇପାରିବେ। ଏଇଟା ଦେଖନ୍ତୁ, ଆମର ଜିଆ ଜଳସାର। ଏଇ ଜଳସାର ଯଦି ଆପଣ ଗଛ ଛୋଟ ଅବସ୍ଥାରେ, 3ରୁ 4 ପତ୍ର ଥିବା ଅବସ୍ଥାରେ ଯଦି ଆପଣ ଗଛରେ, ଯେକୌଣସି ଗଛରେ ସ୍ପ୍ରେ କରିବେ, ନିଶ୍ଚିତ ଭାବରେ ଚାରିଗୁଣା ଫଳ ବା ଫୁଲ, ମାଇ ଫୁଲ ହେଲା, ସେଇଟା ଆସିବ। ଦେଖନ୍ତୁ ମୁଁ କେମିତି ପକାଉଛି। ହାଫ୍ ଲିଟର ପାଣିରେ ଆପଣଙ୍କର 10 ଏମ୍ ଏଲ୍, 10 ଏମ୍ ଏଲ୍ରୁ 100 ଏମ୍ ଏଲ୍ ପର୍ଯ୍ୟନ୍ତ ଜିଆ ଜଳସାର ନେଇକି ଆପଣ ପକାଇ ପାରିବେ। ମୁଁ 100 ଏମ୍ ଏଲ୍ ନେଇକି ସମ୍ପୂର୍ଣ୍ଣ ଭାବରେ ଗଛରେ ପକାଇଲି। ଦେଖନ୍ତୁ, ଏ ପକାଇବାର ଠିକ୍ ଆପଣଙ୍କର ଗୋଟେ ସପ୍ତାହ ପରେ ଆପଣଙ୍କର ନିଶ୍ଚିତ ଭାବରେ ମାଇ ଫୁଲ ସଂଖ୍ୟା 90% ମାଇ ଫୁଲ ସଂଖ୍ୟା ଆସିବାର ସମ୍ଭାବନା ଥାଏ। ତେଣୁକରି ଏହାର ବହୁତ ଉପାୟ ଅଛି। ଆପଣ କରନ୍ତୁ, ନିଶ୍ଚିତ ଭାବରେ ବୋଇତାଳୁ ଚାଷ କରି ଲକ୍ଷପତି ହୁଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଆପଣଙ୍କୁ ସେୟାର କରିବି ତିନୋଟି ପର୍ଯ୍ୟାୟରେ। ଆପଣ ଦେଖନ୍ତୁ, ଆପଣ ଏଇ ଭିଡ଼ିଓଟାକୁ ଯଦି ଭଲ ଲାଗିଥାଏ, ଆପଣ ସେୟାର କରନ୍ତୁ ଆଉ ଆପଣ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ କ'ଣ କଲେ ଭଲ ହେଇପାରିବ। ଜୟ ଜଗନ୍ନାଥ। ଆପଣ ମୋ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।